ନମସ୍କାର ସାଙ୍ଗମାନେ, ମୁଁ ସସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦାସ ଆଣ୍ଡ ଦାସ ବ୍ଲଗ୍ରେ। ତ ମୁଁ ଆଜି ନେଇ ଆସିଛି ଏକ ନୂଆ ରେସିପି, ଯେଉଁଟାକି ଆଳୁ ଚାଟ୍ର ରେସିପି। ଆପଣମାନେ ଆଳୁ ଚାଟ୍ ତ ନିହାତି ଖାଇଥିବେ। ମୁଁ ଯଦି କହିବି 40-50 ଟଙ୍କା ଖର୍ଚ୍ଚ କରିକି ଘରେ ଆମେ ଆଳୁ ଚାଟ୍ର ମଜା ନେଇପାରିବା, ସେଇଟା ପୁଣି ଫୁଲ୍ ଫ୍ୟାମିଲିମାନଙ୍କ ସହିତ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଯଦି ଭଲ ଲାଗିବ, ନିହାତି ଲାଇକ୍ କରିଦେବେ। ତ ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଳୁ ଚାଟ୍ କରିବାକୁ ହେଲେ ଆମକୁ ତ ପ୍ରଥମେ ଆଳୁ ହିଁ ଦରକାର। ତ ମୁଁ ଏଠି କିଛି ଆଳୁ ନେଇଛି। ତାପରେ ମୁଁ ଏଠି ପ୍ରେସର କୁକରରେ ୟାକୁ ସିଝେଇ ନେଉଛି। ସିଝେଇବା ସରିଲେ ମୁଁ ଏଠି ସବୁ ଆଳୁକୁ ଚୋପା ଛଡ଼େଇ ଦେଉଛି। ମୁଁ ଏଠି ସବୁ ଆଳୁକୁ ଚୋପା ଛଡ଼େଇ ନେଲି। ଏବେ ଏଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବି ଆଉ ଟିକେ ଫୁଡ଼୍ କଲର୍ ମଧ୍ୟ ଦେଇଦେବି। ତାପରେ ଏସବୁକୁ ମୁଁ ହାତ ସାହାଯ୍ୟରେ ଚକୁଡ଼ି ନେବି। ଏସବୁକୁ ଚକୁଡ଼ିକି ଆମେ ଏବେ ସାଇଡ଼୍ରେ ରଖିଦେବା। ଏବେ ଆମେ ବନେଇବା ଚାଟ୍ ଉପରେ ଦିଆହେଉଥିବା ଖଟା ମିଠା ତେନ୍ତୁଳିର ପାଣି। ସେଥିପାଇଁ ମୁଁ ଗୋଟେ ବାଉଲରେ କିଛି ତେନ୍ତୁଳି ଖଟା ଆଉ ଲୁଣ ପାଣି ଦେଇକି ଆକୁ ଭଲସେ ଚକୁଡ଼ି ଦେବି। ଏଇଟା ଭଲସେ ଚକୁଡ଼ିକି ଆର ରସ ବାହାର କରିନେବେ। ତାପରେ ଏଥିରୁ ମଞ୍ଜି ଆଉ ଚୋପାକୁ ମଧ୍ୟ ଅଲଗା କରିନେବା। ସବୁକୁ ଅଲଗା କରିସାରିଲା ପରେ ମୁଁ ଆକୁ ଏବେ ଗରମ କରିବି। ଏଥିରେ ଦେବି 2 ଚାମଚ ଚିନି। ଆକୁ ଟିକେ ବହଳିଆ କରିବା ପାଇଁ ଏବେ ଆମେ ଦେବା କର୍ଣ୍ଣଫ୍ଲାୱାରର ସ୍ଲୋରିଟା ଆଉ ଟିକେ ଫୁଡ଼୍ କଲର୍ ଦେଇକି ଆକୁ ଗୋଳିବା। ଆକୁ ଗୋଳିବା 2-3 ମିନିଟ୍ ଭିତରେ ଆପଣ ଦେଖିବେ ଏଇଟା ପୁରା ବହଳିଆ ହେଇଯିବ। ବହଳିଆ ହେଇଗଲେ ଆପଣମାନେ ଜାଣିଯିବେ ଯେ ଏଇଟା ଏବେ ରେଡ଼ି ହେଇଗଲା ବୋଲି। ଆକୁ ଏବେ ଆମେ ସାଇଡ଼୍ରେ ରଖିଦେବା। ଏବେ ଆମେ ଆଳୁ କଷା ବନେଇବା। ତ ଆଳୁ ଏଠି କଷିବା ପାଇଁ ମୁଁ ଏଠି ନେଇଛି ଅଦା ରସୁଣର ଛେଚା, କଟା ପିଆଜ ଆଉ ଛୋଟ ଛୋଟ କାଟିକି ରଖିଛି ଟମାଟୋ। ତ ଏବେ ମୁଁ କଡ଼େଇରେ କିଛି ତେଲ ଦେଇକି ଗରମ କରିବାକୁ ଛାଡ଼ିଦେବି। ଗରମ ହେଇଗଲା ପରେ ଏବେ ଦେଇଦେବି ସେଥିରେ ଅଦା ରସୁଣର ଛେଚା। ଆକୁ ଟିକେ ଏପଟ ସେପଟ କରି ଭଲସେ ଜାରି ହେଲା ପର୍ଯ୍ୟନ୍ତ ଆକୁ ଭାଜିବେ। ଏଇଟା ଭଲସେ ଭାଜି ହେଲା ପରେ ଏବେ ଦେଇଦେବା ଆମେ କାଟିକି ରଖିଥିବା ପିଆଜକୁ। ତାପରେ ଏସବୁକୁ ବଢ଼ିଆ ସେ ଭାଜିବେ, ଯେମିତି ଅଦା ରସୁଣର ସ୍ମେଲଟା ପଳେଇବ। ଏଇଟା ଭାଜି ହେଇଗଲା ପରେ ଏବେ ଦେଇଦେବା ଆମେ କାଟିକି ରଖିଥିବା ଟମାଟୋକୁ। ଏସବୁକୁ ଭଲସେ କିଛି ସମୟ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିବେ। ଏବେ ସେଥିରେ ଆମେ ଦେଇଦେବା ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ ଆଉ ଧନିଆ ଗୁଣ୍ଡ 1 ଚାମଚ। ତାପରେ ଆମେ ଟିକେ ପାଣି ଦେଇକି ଆକୁ ଭଲସେ କଷିବା। ଏଇଟା କଷି ହେଇଗଲା ବେଳକୁ ଆମର ସାଇଡ଼୍ ସାଇଡ଼୍ରେ ତେଲ ବାହାରିବ, ତ ଜାଣିଯିବେ ଏଇଟା କଷି ହେଇଗଲା ବୋଲି। ଏବେ ଆମେ ସେଥିରେ ଲୁଣ ଦେଇଦେବା। ମସଲା ଅନୁଯାୟୀ ଲୁଣ ପକାଇବେ, କାହିଁକିନା ଆମେ ଆଳୁ ଚକଡ଼ିଲା ବେଳେ ଆଳୁରେ ଲୁଣ ପକାଇଥିଲେ। ଏବେ ଏଇଟା ହେଇଗଲାଣି, ତ ଆମେ ରଖିଥିବା ଆଳୁକୁ ପକାଇଦେବା। ଆଳୁକୁ ଦେଇକି ଆକୁ 3-4 ମିନିଟ୍ ଏମିତି କଷିବା। ଏଇଟା କଷି ହେଇଗଲା ପରେ ଆ ଦେହରେ ଟିକେ ପାଣି ଦେବା। ପାଣି ଦେଇକି ମଧ୍ୟ ଆକୁ ଟିକେ କଷିବା। ଏବେ ଏଥିରେ ଦେବା ଗରମ ମସଲା ଆଉ ଚାଟ୍ ମସଲା। ବାସ୍, ଏଇ 2ଟା ହିଁ ମସଲା ଦେଇକି ଆକୁ ଆମେ ଏପଟ ସେପଟ ଗୋଳେଇକି ରଖିଦେବା। ଏବେ ରେଡ଼ି କରିବା ଆମ ଚାଟ୍ ପ୍ଲେଟ୍। ତ ମୁଁ ଏଠି ଚାଟ୍ରେ ପକାଇବା ପାଇଁ ନେଇଛି ଛଣା ସେଉ ଆଉ ଛଣା ମକା ଆଉ ପତଲା ପତଲା କରି କାକୁଡ଼ି କାଟିକି ନେଇଛି, ପିଆଜ ଏଠି ପତଲା ପତଲା କରି କାଟିକି ନେଇଛି ଆଉ ଧନିଆ ପତ୍ର। ଏବେ ମୁଁ 2ଟା ପ୍ଲେଟ୍ରେ ବାଢ଼ିକି ଦେଖେଇବି। ତ ମୁଁ ଏବେ ପ୍ଲେଟ୍ରେ ଆଳୁକୁ ରଖିଦେବି। ତାପରେ ମୁଁ ଏଥିରେ ଦେବି ବିଟ୍ ଲୁଣ। ତାପରେ ମୁଁ ଏଠି ଦେବି ଜିରା ଆଉ ଲଙ୍କା ଗୁଣ୍ଡ। ମୁଁ ଏଇଟା ଘରେ ନିଜେ ଭାଜିକି ବନେଇଛି। ତାପରେ ଏଥିରେ ଦେବି ଚାଟ୍ ମସଲା। ଏଇଥିରେ ଦେବି ଖଟା ପାଣି, ଯେଉଁ ଆମେ ବନେଇକି ରଖିଥିଲେ। ଏବେ ଏଥିରେ ଦେବି କଟା ପିଆଜ। ଏବେ ଏଥିରେ ଦେବା କାଟିକି ରଖିଥିବା କାକୁଡ଼ି। ଏବେ ଏଥିରେ ଦେବା ଧନିଆ ପତ୍ର। ଏବେ ଏଥିରେ ଦେବା ଛଣା ସେଉ। ଏବେ ଏଥିରେ ଦେବା ଛଣା ମକା। ଏବେ ରେଡ଼ି ହେଇଗଲା ଆମ ଆଳୁ ଚାଟ୍। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତ ନିଶ୍ଚିନ୍ତ ଏଇ ପ୍ରୋସେସ୍ରେ ଆଳୁ ଚାଟ୍ ବନେଇକି ଘରେ ଫ୍ୟାମିଲିମାନଙ୍କ ସହିତ ଏନ୍ଜୟ କରନ୍ତୁ। ମୁଁ ସିଓର, ଆପଣମାନେ ଥରେ ବନେଇଲେ ସେକେଣ୍ଡ ଟାଇମ୍ ନିଶ୍ଚିନ୍ତ ବନେଇବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।